ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ଆପଣଙ୍କ ଆନିମାଲ ବି ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ମୁଁ ଏ କ୍ୟାଟ୍ କୁ ଆଣିଥିଲି, ବହୁତ ଛୋଟିଆଟେ ଥିଲା, ଏ ଷ୍ଟ୍ରିଟ୍ କ୍ୟାଟ୍। ସେତେବେଳେ ମୁଁ ୟାର ନାଁ କଣ ରଖିବି ବୋଲି ଗୋଟେ ଭିଡିଓ ପକେଇଥିଲି ଏବଂ ଆପଣମାନେ କମେଣ୍ଟରେ ୟା ନାଁ ମଧ୍ୟ କହିଥିଲେ, ୟା ନାଁ ସିମ୍ବା ରଖିବା ପାଇଁ। ତ ମୁଁ ସିମ୍ବା ରଖିଥିଲି। ତ ସିମ୍ବା ଆମର ଆଜି ବହୁତ ବଡ ହେଇଗଲାଣି। କିନ୍ତୁ ମଝିରେ ଗୋଟେ ଭୁଲ ଯୋଗୁ, ଅନ୍ୟ ଅନ୍ୟ ୟୁଟ୍ୟୁବର ମାନଙ୍କ ଭିଡିଓ ଦେଖିକି ମୁଁ ଗୋଟେ ଏମିତିଆ ଭୁଲ କଲି, ତାହା ଯୋଗୁ ମୋ କ୍ୟାଟ୍ ର ଦେହ ଖରାପ ହେଇଗଲା ଏବଂ ତା ପଛରେ ପଇସା ଖର୍ଚ୍ଚ କରି ମୁଁ ଏହାକୁ ଠିକ କଲି। କଣ ମୋର ଭୁଲ ଥିଲା ଏବଂ କୋଉଥିପାଇଁ ୟାର ଦେହ ଖରାପ ହେଲା, ଆପଣମାନଙ୍କୁ ଏ ଭିଡିଓରେ କହିବି। ଆପଣମାନେ ବି ଅନ୍ୟ ଅନ୍ୟ ୟୁଟ୍ୟୁବର ମାନଙ୍କର ଯୋଉ ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ ଯୋଉ ଭିଡିଓ ପକଉଛନ୍ତି, ଆପଣ କ୍ୟାଟ୍ କୁ ଇଏ ଫୁଡ ଦିଅନ୍ତୁ, ସିଏ ଫୁଡ ଦିଅନ୍ତୁ, ଭୁଲରେ ଆପଣ ବିଲକୁଲ ବି ପଡିବେନି। ଆପଣ ଦୋକାନକୁ ଯାଆନ୍ତୁ, ଦୋକାନରେ ଆପଣ କୁହନ୍ତୁ ମୋ ବିଲେଇ ଏତିକି ବଡ ଅଛି, ତାକୁ କୋଉ ଫୁଡ ଟା ଭଲ ହବ। ତା କଥାରେ, ତାଙ୍କ କଥାରେ ଫୁଡ ଆଣିକି ଆପଣ ବିଲେଇ ଦିଅନ୍ତୁ, ଆପଣ ବିଲେଇ ସୁସ୍ଥ ରହିବ। ତ ଆପଣ ଦେଖନ୍ତୁ, ଏବେ ସିମ୍ବା ଆମର ପୁରା ସୁସ୍ଥ ଅଛି, ହେଲା, ସୁସ୍ଥ ଅଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ପୁରା ସୁସ୍ଥ ଅଛି। ଏବଂ ମୁଁ ଆପଣଙ୍କୁ ଦେଖେଇ ଦଉଛି, ମୁଁ ୟା ପୂର୍ବରୁ ଗୋଟେ ଲୋକାଲ ଫୁଡ ଆଣିକି ଗୋଟେ ୟୁଟ୍ୟୁବରେ ଦେଖି ଆଣି ଦେଲି, ତାହା ଯୋଗୁ ମୋ କ୍ୟାଟ୍ ର ଦେହ ଖରାପ ହେଲା। ପରେ ମୁଁ ଦୋକାନରେ ଗଲା ପରେ ଏ ଦିଟା ଫୁଡ ଆଣିକି ଦେଲି। ଏ ଦିଟା ଆପଣ ଦେଖନ୍ତୁ, ଏ ଦି ପ୍ରକାର ଫୁଡ ଆପଣଙ୍କୁ ଏ ଦେଖିଥାନ୍ତୁ। ଏଇ ଦିଟା ଫୁଡ ମୋ କ୍ୟାଟ୍ କୁ ଦବାରୁ ମୋ କ୍ୟାଟ୍ ଏବେ ପୁରା ସୁସ୍ଥ ଅଛି। ଆପଣ ମାନେ ବି ଏ ଫୁଡ ଆଣିକି ଦେଇପାରିବେ। ଏ ଆକ୍ଚୁଆଲି ହଉଛି ଛୋଟ କ୍ୟାଟ୍ ମାନଙ୍କ ପାଇଁ। ଷ୍ଟାର୍ଟିଂ ଆପଣ ତାଙ୍କୁ ଦେବେ, ତାପରେ ଯଦି ପରେ ଆପଣଙ୍କର କ୍ୟାଟ୍ ବଡ ହଉଛି, ତାହେଲେ ତାର ଫୁଡ ଚେଞ୍ଜ କରିବେ। ମୁଁ ସେଇ ଜିନିଷଟା ନ ଜାଣିପାରି ୟୁଟ୍ୟୁବରୁ ଦେଖିକି ମୁଁ ଆଣିକି ମୋ କ୍ୟାଟ୍ ଦେଇଥିଲି। ମୋ କ୍ୟାଟ୍ ବହୁତ ଅବସ୍ଥା ଖରାପ ହେଇଯାଇଥିଲା। ପରେ ମୁଁ କ୍ୟାଟ୍ କୁ ମାନେ ବହୁତ ଖର୍ଚ୍ଚ ଖର୍ଚ୍ଚ କରି ଇଏ କରିଛି। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ ଅଛି, ଯଦି ଆପଣ ଫୁଡ ଦଉଛନ୍ତି, ତାହେଲେ ଏଇ କମ୍ପାନୀର ବି ଦିଅନ୍ତୁ। କୌଣସି ମୋ ପେଡ୍ ପ୍ରମୋସନ ନୁହଁ। ଆପଣ ଏଇ କମ୍ପାନୀର ଦିଅନ୍ତୁ, ଆପଣ କ୍ୟାଟ୍ ବହୁତ ବଢିଆ ରହିବ ଆଉ ଖାଇବ, ଖାଇବା ଭାରି ଖୁସିରେ ଖାଇବ ସିଏ। ତ ଆପଣଙ୍କୁ ମୁଁ ଏଇଥିପାଇଁ ମୁଁ ଭିଡିଓ ବନଉଥିଲି। ବହୁତ ଲୋକ ଅଛନ୍ତି, ସେମାନେ ବି କ୍ୟାଟ୍ ରଖୁଛନ୍ତି, କ୍ୟାଟ୍ ଲଭର ଅଛନ୍ତି। ତ ସେମାନେ ଏମିତିଆ ଫ୍ରଡରେ ପଡିପାରିବେ। ୟୁଟ୍ୟୁବରେ ସେମାନେ ଭ୍ୟୁ ପାଇଁ ଲୋକମାନଙ୍କୁ ଏମିତି ଏମିତିଆ ଭୁଲ ଭୁଲ ମାନେ ଭିଡିଓ ବନେଇକି ଇଏ କରୁଛନ୍ତି, ହଇରାଣ କରୁଛନ୍ତି। ଠିକ ଅଛି ଦର୍ଶକ, ମୋ ଭିଡିଓ ଭଲ ଲାଗିଥାଏ ତ ମୋ ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ଆପଣ ସାଙ୍ଗମାନଙ୍କ ସହିତ ଏବଂ କ୍ୟାଟ୍ ଲଭର ସହିତ। ଏବଂ ମୋ ଚ୍ୟାନେଲରେ ନୂଆ ଥିବେ ତ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।